संकट ते हनुमान छुड़ावे मन क्रम बचन ध्यान जो लावे। ଏହି ଉକ୍ତିଟି ସହିତ ଆପଣମାନେ ଭଲ ଭାବରେ ପରିଚିତ ଥିବେ। ଏହା ହେଉଛି ହନୁମାନ ଚାଳିଶାର ଏକ ପଦ। ଆପଣମାନେ ଜାଣିଛନ୍ତି କଳିଯୁଗରେ ହନୁମାନ ହେଉଛନ୍ତି ମୃତ୍ୟୁଞ୍ଜୟ ଓ ତାଙ୍କର ପୂଜା ସନାତନ ଧର୍ମରେ ଓ ଭାରତରେ ପ୍ରତିଦିନ ହୋଇଥାଏ। ଆଉ ପ୍ରତି ମୁହୂର୍ତ୍ତରେ କେଉଁଠି ନା କେଉଁଠି ଜୟ ହନୁମାନର ନାରା ଗୁଞ୍ଜରିତ ହେଉଥାଏ। କିନ୍ତୁ ଆପଣମାନେ ଏକଥା ଜାଣିନଥିବେ କି ଭାରତରେ ଏମିତି ଏକ ଗାଁ ବି ଅଛି ଯେଉଁଠି ହନୁମାନଙ୍କୁ ପୂଜା କରିବା ତ ଦୂର, ତାଙ୍କ ନାଁ ମଧ୍ୟ ତୁଣ୍ଡରେ କେହି ନିଅନ୍ତି ନାହିଁ। ହଁ ଆଜ୍ଞା, ଏକଥା ସତ, ଆଉ ଏହାକୁ ପାପ ବୋଲି ଗ୍ରହଣ କରନ୍ତି। ତେବେ ଆସନ୍ତୁ ଆଜି ଜାଣିବା ଏହି ଅଜବ ଗାଁ ବିଷୟରେ। ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାରେ ଅଛି ଦୈତନାନ୍ଦୁର ନାମକ ଏକ ଗାଁ। ଏଠାରେ ପ୍ରାୟ 4000 ଲୋକ ବାସ କରନ୍ତି। ଏହି ଗାଁରେ ହନୁମାନଙ୍କୁ ପୂଜା କରିବା କିମ୍ବା ତାଙ୍କ ନାଁ ଧରିବା ବି ପାପ ବୋଲି ଧରାଯାଏ। ପୁରାଣ ଅନୁଯାୟୀ ହନୁମାନ ଓ ନିମ୍ବା ବୋଲି ଜଣେ ଅସୁର ଉଭୟ ରାମଚନ୍ଦ୍ରଙ୍କର ପରମ ଭକ୍ତ ଥିଲେ। ତେବେ ଉଭୟଙ୍କ ମଧ୍ୟରେ ଅହିନକୁଳର ସମ୍ପର୍କ ଥିଲା। ଥରେ ଉଭୟ ଯୁଦ୍ଧରେ ଲିପ୍ତ ଥିବାବେଳେ ରାମଚନ୍ଦ୍ର ସେମାନଙ୍କୁ ଏଥିରୁ ବିରତ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ସେତେବେଳେ ଦୈତରାଜ ନିମ୍ବା ଶ୍ରୀରାମଚନ୍ଦ୍ରଙ୍କ ଠାରୁ ଦୈତନାନ୍ଦୁର ବୋଲି ଏକ ଜାଗା ମାଗି ନେଇଥିଲେ। ଏହି ଜାଗାରେ ହନୁମାନଙ୍କର ଯେପରି ଚିହ୍ନବର୍ଣ୍ଣ ନ ରୁହେ ସେଥିପ୍ରତି ସେ ଖୁବ୍ ଯତ୍ନବାନ ଥିଲେ ଏବଂ ଏବେ ବି ସେହି ଗ୍ରାମରେ ହନୁମାନଙ୍କ ମୂର୍ତ୍ତି ତ ପଛ କଥା, ତାଙ୍କ ନାଁ ବି ଧରନ୍ତି ନାହିଁ କେହି। ଆହୁରି ମଧ୍ୟ ହନୁମାନଙ୍କର ଏକ ନାଁ ମାରୁତି ଥିବା ଯୋଗୁଁ ଏଠାକାର ଗ୍ରାମବାସୀମାନେ ମାରୁତି କାର୍ ମଧ୍ୟ କିଣନ୍ତି ନାହିଁ କିମ୍ବା କାହାରିକୁ ମାରୁତି କାର୍ ଚଲାଇବାକୁ ବି ଦିଅନ୍ତି ନାହିଁ। ଥରେ ସେଠାରେ ଗୋଟେ ପାନ୍ଥ ନିବାସ ତିଆରି କରିବା ପାଇଁ ଜଣେ ଠିକାଦାରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେବେ ଏହି ଠିକାଦାରଙ୍କର ଏକ ମାରୁତି କାର୍ ଥିବା ଯୋଗୁଁ ତାଙ୍କୁ ସେମାନେ ଚଲାଇବାକୁ ଦେଇନଥିଲେ ଏବଂ ସେ ଠିକାଦାର ଜଣକ ତାଙ୍କ କାରରେ ନ ଆସି ସହରରୁ ବସ୍ରେ ସେହି ଗାଁକୁ ଆସିଥାନ୍ତି। ଆଉ ଏକ କଥା ଜାଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ କି ଯେଉଁ ଗାଁରେ ହନୁମାନଙ୍କ ମୂର୍ତ୍ତି ଅଛି ସେହି ଗାଁରେ ଦୈତନାନ୍ଦୁରବାସୀ ତାଙ୍କ ଝିଅକୁ ବିବାହ ମଧ୍ୟ ଦିଅନ୍ତି ନାହିଁ। ତ ଫ୍ରେଣ୍ଡସ୍, ଏହା ଆମକୁ ଅବିଶ୍ୱାସନୀୟ ଲାଗୁଥିଲେ ମଧ୍ୟ ଏହା ଏକ ସତ୍ୟ କଥା। ରାମ ଭକ୍ତ ହନୁମାନଙ୍କର ଏମିତି ଅନେକ ରୋଚକ ତଥ୍ୟ ଅଛି, ଯେମିତିକି ହନୁମାନ 41 ବର୍ଷରେ ଥରେ କେଉଁଠି ଦେଖାଦିଅନ୍ତି ଓ ହନୁମାନଙ୍କୁ ତାଙ୍କ ମା କାହିଁକି ମାରିଥିଲେ। ଏସବୁ କଥା ଜାଣିବାକୁ ଯଦି ଆପଣଙ୍କର ଆଗ୍ରହ ଥାଏ ତେବେ ଭିଡ଼ିଓଟିର କମେଣ୍ଟ ବକ୍ସରେ ପାର୍ଟ 2 ବୋଲି ଲେଖନ୍ତୁ। ଆପଣଙ୍କ ଠାରୁ 5000 ଲାଇକ୍ର ଆଶା ମୁଁ ରଖିଛି, ଭାବୁଛି ଆପଣ କରିଦେବେ। ଆଉ ତାପରେ ମୁଁ ଏହି ଭିଡ଼ିଓର ନେକ୍ସଟ ପାର୍ଟ ଅପଲୋଡ଼ କରିବି। ଧନ୍ୟବାଦ। ଜୟ ହନୁମାନ।